ବଲାଙ୍ଗୀର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଏଜେଣ୍ଟ ଜିଲ୍ଲାପାଳ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କ୍ଷତିଗ୍ରସ୍ତଙ୍କୁ ସେମାନଙ୍କ ଟଙ୍କା ମିଳିନି। ସେପଟେ ସଂସ୍ଥାଗୁଡ଼ିକରେ ଏଜେଣ୍ଟ ଭାବରେ କାମ କରୁଥିବା କର୍ମଚାରୀମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଲୋକଙ୍କଠାରୁ ଟଙ୍କା ନେଇ ସଂସ୍ଥାରେ ଜମା କରୁଥିଲେ ଏଜେଣ୍ଟ, କିନ୍ତୁ ଆଜି ଦିନରେ ସେହି ଟଙ୍କା ପାଇଁ ଏଜେଣ୍ଟମାନଙ୍କୁ ଲୋକେ ଗାଳିଗୁଲଜ କରୁଛନ୍ତି, ମାଡ଼ ମାରିବା ପାଇଁ ଧମକ ମଧ୍ୟ ଦେଉଥିବା ଅଭିଯୋଗ ହେଉଛି। ଏନେଇ ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ଏଜେଣ୍ଟମାନଙ୍କ ସୁରକ୍ଷା ଓ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ଟଙ୍କା ଫେରସ୍ତ ଦେବା ପାଇଁ ଦାବି ହୋଇଛି। ମଦନ ମୋହନ ଦାସ କମିଶନ ବି ଆଜି 5 ବର୍ଷ ହେଲା କିଛି କରିନେଇ ପାରିଲେ ବୋଲିକିରି ଜମାକାରୀ ମାନେ ତାଙ୍କର ରାସ୍ତା ତୁଟେଇ ଦେଲେନ, ଆଉ ସେଇ ଜମାକାରୀ ଆମକୁ ମାନଙ୍କୁ ଆମର ନିରୀହ ଏଜେଣ୍ଟ ମାନଙ୍କୁ ଘରକେ ଆସିକରି ଗାଲି ଗୁଲଜ କରୁଛନ୍, ଆମର ପରିବାର ପ୍ରତି ଆକ୍ରୋଶ କରୁଛନ୍, ଆମର ନୂଆ ଧନ୍ଦା ବ୍ୟବସାୟରେ ସେମାନେ ଯାଇକି ହସ୍ତକ୍ଷେପ କରୁଛନ୍, ଗାଡ଼ି ମୋଟର ରାସ୍ତାରେ ଲୁଟ୍ କରିକିରି ଅତ୍ୟାଚାର କରିବାର ଉପରେ ଆରମ୍ଭ କଲେନ। ସେଥିଲାଗି ଆମେ ବଲାଙ୍ଗୀର ଜିଲ୍ଲାପାଳ ଆଉ ସୁପରିଟେଣ୍ଡେଣ୍ଟ ପୋଲିସଙ୍କ ଆଗରେ ଆଶ୍ରିତ ହେଉଛୁ ଯେ ଆମର ଟଙ୍କା ତୁରନ୍ତ ଫେରସ୍ତ କରିବାର ଦାବି ହେଉ, ପ୍ଲସ୍ ଆମର ଏଜେଣ୍ଟ ମାନଙ୍କୁ ସୁରକ୍ଷା ଦିଆଯାଉ।